ମୋ ଭିଣେଇ ଭାଇ କୁଟା ଗଦା ମୁଲେ ମୋ ଇଜ୍ଜତରେ ହାତ ମାରିଲେ ଆଉ ଆମ୍ବରସ ପରି କେମିତି ଚୁଚୁମି ପକେଇଲେ। କିନ୍ତୁ ସେଦିନ ଆଶୁ ଭାଇଙ୍କ ସହ କୁଟା ଗଦା ମୁଲେ ହେଇସାରିଲା ପରେ ଯେତେବେଳେ ମୁଁ ଚେତନାକୁ ଫେରିଲି ବହୁତ ଅନୁତାପ କଲି। ମୁଁ ପୋଡ଼ାମୁହିଁ କ'ଣ ପାଇଁ ଏମିତି କରୁଥିଲି? ଯୌବନର ଲାଳସାରେ ଅନ୍ଧ ହେଇ ସେତେବେଳେ ମୁଁ ଯେ କ'ଣ ରାଇଁ ଭାଇଙ୍କୁ ରୋକି ହେଲି ନାହିଁ। ମନେ ମନେ ଅଫସୋସ ହେଉଥିଲା, ଦୁଃଖ ଲାଗୁଥିଲା ଯେ ମୁଁ ମୋ ନିଜ ଭଉଣୀ ସହ ବିଶ୍ୱାସଘାତ କରୁଛି, ତାକୁ ଧୋକା ଦେଉଛି। ଯେତେ ଚାହିଁଲେ ବି ନିଜକୁ ବୁଝେଇ ପାରୁନଥିଲି। ତେଣେ ଆପାକୁ ସତ କହିବାରୁ ମୋର ଜମା ସାହସ ନଥିଲା। ତେଣୁ ସେଦିନ ପରଠୁ ମୁଁ ଜାଣି ଜାଣି ଭାଇଙ୍କ ଠାରୁ ଦୂରେଇ ରହୁଛି। ତେଣେ ଭାଇ ସେହିଦିନ ପରଠୁ ମୋ ସହ ବେଶୀ ମିଳାମିଶା କରିବାକୁ ଚେଷ୍ଟା କରୁଥାନ୍ତି। ବେଶୀ ନଦୀ ଘଷି ହେଉଥାନ୍ତି। କେବେ ମୁଁ ଅଣ୍ଟା ଗାତରେ ମାରିଦିଅନ୍ତି ତ କେବେ ମୁଁ ଶୋଇଥିବା ବେଳେ ଜାଣି ଜାଣି ମୋ ପାଖରେ ଶୁଅନ୍ତି, କିନ୍ତୁ ନିଜକୁ ବାରମ୍ବାର ସଂଯତ କରି ରହିଯାଉଥାଏ। ଖୁଡ଼ୀଙ୍କର ବିଶାଳ ପାଣି ଦୁଗ୍ଧର ଝରଣା। ଓଡ଼ିଆ ସେକ୍ସ ଷ୍ଟୋରିଟି ଏବେ ଶୁଣିବା। କିନ୍ତୁ ଏକଥା ବି ସତ ଯେ ଆଶୁ ଭାଇଙ୍କ ଠାରୁ ବିଆ ଚଟା ଖାଇ ଆସିଲା ପରେ ମୁଁ ଯେମିତି ପୁରୁଷ ଛୁଆ ପାଇଁ ପାଗଳ ହେଇଯାଉଥିଲି। ସେ ଯେମିତି ମୋ ଯୌବନର କୁହୁଳା ନିଆଁରେ ଫୁଙ୍କା ଦେଉଥିଲେ ଆଉ ମୁଁ ଦେହ ସୁଖ ପାଇଁ ହୁତୁ ହୋଇ ଜଳୁଥିଲି। ମନେ ମନେ ଖାଲି ଭାଇଙ୍କର ମୋର ଅନ୍ତରଙ୍ଗ ମୁହୂର୍ତ୍ତର ସ୍ୱପ୍ନ ଦେଖୁଥିଲି। ବିଆର ଗରମକୁ ଶାନ୍ତ କରିବା ପାଇଁ ବାଥରୁମକୁ ଯାଇ ସେକ୍ସ ଭିଡ଼ିଓ ଦେଖି ବିଆରେ ଆଙ୍ଗୁଠି ପୂରେଇ ପାଣି ବାହାର କରେ। ମୁଁ ତାଙ୍କ ଘରେ ଥିଲାବେଳେ ଅପା ସେଠି କମ୍ପ୍ୟୁଟର ଶିଖିବାର ପ୍ରସ୍ତାବ ଦେଲା। ମୁଁ ବି ଭାବିଲି କି ଏମିତି ହେଲେ ମୁଁ ଭାଇଙ୍କର ସାମ୍ନା କରିବାରୁ ବଞ୍ଚିଯିବି। ଏଇଆ ଭାବି ମୁଁ ହଁ କରିଛି। ଭାଇ ଗାଁରେ ରହୁଥିବାରୁ ମୁଁ ଆଶୁ ଭାଇଙ୍କ ସାଙ୍ଗ ଉମେଶ ଭାଇଙ୍କ ଘରେ କମ୍ପ୍ୟୁଟର ଥିଲା। ଆଉ ଉମେଶ ଭାଇ ଜଣେ କୃଷି ମହାବିଦ୍ୟାଳୟରେ କ୍ଲର୍କ ଥିଲେ। ତାଙ୍କର କମ୍ପ୍ୟୁଟର ପ୍ରତି ବି ଭଲ ନଲେଜ ଥିଲା। ତ ମୁଁ ସେଇଠି ଯିବା ଫାଇନାଲ ହେଲା। ମୋର ଯେ କମ୍ପ୍ୟୁଟର ବିଷୟରେ ଅଳ୍ପ ଜଣାଥିଲା। ପ୍ରଥମ ଦିନ ଭାଇ ମୋତେ ଉମେଶ ଭାଇଙ୍କ ଘରେ ଛାଡ଼ିବାକୁ ଗଲେ। ତାଙ୍କ ଘର ପାଖାପାଖି 500 ମିଟର ଦୂର ହେବ ଅପା ଘରଠାରୁ। ବାଟରେ ଗଲାବେଳେ ସେତିକି ବାଟରେ ବି ଭାଇ ବ୍ରେକ୍ ମାରି ନେଉଥାନ୍ତି। ମୁଁ କୁର୍ତ୍ତୀକୁ ଲେଗିନ୍ସ ପିନ୍ଧିଥାଏ। ମୋ ଦୁଧ ଯାଇ ବାରମ୍ବାର ତାଙ୍କର ପିଠିରେ ମାଡ଼ ହେଉଥାଏ। ମୁଁ ବା ଆଉ ତାଙ୍କୁ କ'ଣ କହିବି? ଗାଡ଼ିରେ ଚୁପଚାପ ବସିଥାଏ। ସେଠି ପହଞ୍ଚି ଆଶୁ ଭାଇ ମୋତେ ଉମେଶ ଭାଇଙ୍କ ସହ ପରିଚୟ କରେଇଦେଲେ। ଉମେଶ ଭାଇ ଦେଖିବାକୁ ଠିକ୍ ଠାକ୍, ପାଚିଲା ଗହମ ରଙ୍ଗ ଆଉ ବୟସରେ 27-28 ପରି ଜଣା ପଡ଼ୁଥାନ୍ତି। ଭାଇ ମୋତେ ଛାଡ଼ିଦେଇ ଗଲେ। ତାଙ୍କ ଘରକୁ ପଶିଗଲା ବେଳକୁ ଜାଣିଲି ଉମେଶ ଭାଇ ବିବାହିତ, କାରଣ ଘରଦୁଆର ମୁହଁରେ ତାଙ୍କର ଆଉ ତାଙ୍କ ସ୍ତ୍ରୀର ଫଟୋ ଲାଗିଥାଏ। ତାଙ୍କ ଘର ପଛପଟେ ହିଁ ତାଙ୍କର ଅଫିସ। ସେଇଠି ତାଙ୍କର କମ୍ପ୍ୟୁଟର କ୍ଲାସ ଚାଲେ। ମୁଁ ନୂଆ ଯୋଗୁଁ ସେ ମୋତେ ଦ୍ୱିପ୍ରହରେ ପଢ଼େଇବାକୁ ଅପାକୁ କହିଥିଲେ। ଏମିତି ଚାଲିଥାଏ। କ୍ଲାସ ସରିଲା ବେଳକୁ 5ଟା ହେଇଯାଏ। ଆଉ ଏଇ ଭିତରେ ମୋର ଉମେଶ ଭାଇଙ୍କ ସ୍ତ୍ରୀ ସରିତା ଭାଉଜଙ୍କ ସହ ଭଲ ବନ୍ଧୁତା ବି ହେଇଯାଇଥିଲା। ମୁଁ ଟିକେ ମିଶାଣିଆ ପ୍ରକୃତିର, ସେଥିପାଇଁ ଉମେଶ ଭାଇ ବି ମୋତେ ବହୁତ ଭଲ ପାଆନ୍ତି। ମୋ ସହ ଥଟ୍ଟା ମଜା କରନ୍ତି। ଦିନେ ସବୁଦିନ ପରି ଦ୍ୱିପ୍ରହରେ ମୁଁ କ୍ଲାସ କରିବାକୁ ଯାଇଥାଏ। ମୋତେ ପାଠ କରିବାକୁ ଦେଇ ଭାଇ ଟେବୁଲରେ ବସି ତାଙ୍କ କାମ କରୁଥାନ୍ତି। ସରିତା ଭାଉଜଙ୍କ ଆସି ଭାଇଙ୍କୁ ଡାକିଲେ, ଶୁଭୁଛି କି ଟିକେ ଆସିଲେ। ଭାଇ ମୁଣ୍ଡ ଟେକି ଚାହିଁଲେ, ତାପରେ ମୋତେ ଅନେଇଲେ। ମୋର ଆଉ ଭାଇଙ୍କର ଆଖି ପଡ଼ିଗଲା। ମୁଁ କମ୍ପ୍ୟୁଟର ଆଡ଼କୁ ଚାହିଁଦେଲି। ଭାଇ ଉଠି ଘର ଭିତରକୁ ଗଲେ। ମୁଁ ସେ କଥାରେ ମନ ନ ଦେଇ ମୋ କାମ କରି ଚାଲିଲି। ପାଖାପାଖି ଅଧା ଘଣ୍ଟା ହେଇଗଲା, କିନ୍ତୁ ଉମେଶ ଭାଇଙ୍କର ଦେଖା ନ ମିଳିବାରୁ ମୁଁ ଉଠି ଭିତରକୁ ଗଲି। ବାରିପଟୁ ଯାଉ ବାଟରେ ଅଟକିଗଲି। ବାରିପଟ ଝରକାରୁ ମୋତେ ସରିତା ଭାଉଜ ଓ ଉମେଶ ଭାଇ ସଫା ଦେଖା ଯାଉଥିଲେ। ଭାଉଜଙ୍କ ଛାତିରେ ଲୁଗା ନଥିଲା, ଖାଲି କଳା ବ୍ଲାଉଜଟା ପିନ୍ଧିଥାନ୍ତି। ଆଉ ଉମେଶ ଭାଇ ତାଙ୍କୁ କୁଣ୍ଢେଇ ଧରି ତାଙ୍କ କାନ୍ଧକୁ ଚୁମି ଚାଲିଥାନ୍ତି। ଭାଉଜଙ୍କ ଦୁଧ ଉମେଶ ଭାଇଙ୍କ ଖୋଲା ଦେହରେ ଖାଲି ଚିପି ହେଇଯାଉଥାଏ। ଏମିତି ଦୃଶ୍ୟ ଦେଖି ମୁଁ ସେଠି ରୁହେ? ଚୁପଚାପ ବାରିପଟ ରୁମକୁ ଆସି ଚାଲିଲି। ମୋ ଛାତିରେ ସ୍ପନ୍ଦନ ବଢ଼ି ଯାଇଥାଏ। ସତ କଥା କହିବାକୁ ଗଲେ ମୋତେ ସେ 2 ଜଣଙ୍କୁ ଦେଖି ଭାରି ଈର୍ଷା ହେଲା। ମୋତେ କ'ଣ ପାଇଁ ଏମିତି ସୁଖ ମିଳୁନି? ମୋତେ କ'ଣ ପାଇଁ କେହି ପୁରୁଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ
ଛୁଇଁ ମୋତେ ଉପଭୋଗ କରୁନାହାନ୍ତି। ଏଇ କଥା ମନେ ମନେ ଭାବି ମୁଁ କଣ୍ଟ୍ରୋଲରେ ରହିପାରୁନଥାଏ। ମୁଁ କମ୍ପ୍ୟୁଟରରେ ଗୋଟାଏ ପର୍ନ ସାଇଟ୍ ଖୋଲିଲି ଆଉ ଚେୟାର ଉପରେ 2 ଗୋଡ଼ ଥୋଇ ଜଙ୍ଘ ମେଲି ବସି ପଡ଼ିଲି। ମୁଁ ତ ସହଜେ କଲା କୁର୍ତ୍ତୀ ଆଉ ନାଲି ଲେଗିନ୍ସ ପିନ୍ଧିଥିଲି ତ ପ୍ୟାଣ୍ଟ ଉପରେ ବିୟାକୁ ଆଙ୍ଗୁଠି ବୁଲେଇ ଚାଲିଲି। ମୋ ଆଖି ସେ ଭିଡ଼ିଓରେ ଥିବା ଲୋକଟା ଉପରେ ଥାଏ, କିନ୍ତୁ ମନରେ କେବେ ଆଶୁ ଭାଇଙ୍କ ଚେହେରା ଆସୁଥାଏ ତ କେବେ ଉମେଶ ଭାଇଙ୍କ ଚେହେରା। କେମିତି ମୁଁ ତାଙ୍କ 2 ଜଣଙ୍କ ମଝିରେ ପେଶି ହୋଇଯାଇଥାଏ। ଜଣେ ମୁଁ ଦୁଧ ଖାଉଥାଏ ତ ଜଣେ ମୁଁ ବିୟାରେ ଜିଭ ପୂରେଇ ଚାଟି ଚାଲିଥାଏ। ଏମିତି ଭାବି ଭାବି ମୋ ଆଖି ଆପେ ଆପେ ବନ୍ଦ ହୋଇଗଲା ଆଉ ମୋ ବାଁ ହାତ ମୋ ପ୍ୟାଣ୍ଟ ଭିତରେ ବାଟ ଖୋଜି ମୋ ଚଡ଼ି ପାଖରେ ପହଞ୍ଚିଗଲା। ମୁଁ ଚଡ଼ିକୁ ଆସ୍ତେ ଟେକି ଟେକି ସାଇଡ୍ କରିଦେଲି ଆଉ 2ଟା ଚେୟାର ହ୍ୟାଣ୍ଡେଲ ଉପରେ ରଖିଦେଲି ଆଉ ଜୋର ଜୋର ବିୟା ସେଣ୍ଟି ରଗଡ଼ି ଚାଲିଲି। ମୋର ଛୋଟ ଛୋଟ ନଖ ବାଜି ମୋତେ ଅନାମନ କରିଦେଉଥିଲେ। ପ୍ରାୟ 5 ମିନିଟ୍ ମୁଁ ବିୟା ଉପରେ ମୋ ଅତ୍ୟାଚାର ପରେ ବିୟା ପାଣି ଛାଡ଼ିଲା। ଝର ଝର କରି ଗରମ ରାଣୀ ମୁଁ ସବୁ ମୋ ଗାଣ୍ଡି ଦେଇ ବାହାରି ଲାଗିଲେ। ମୁଁ ପୋଛିବାକୁ କିଛି ନ ପାଇ ପାଖରେ ଥିବା ଉମେଶ ଭାଇଙ୍କ ଗାମୁଛାରେ ବିୟା ରସ ସବୁ ପୋଛି ପକେଇଲି। ସିଏ ଅବା କାହିଁ ଜାଣିବେ। ସେ ସମୟରେ ବାତ୍ ଶବ୍ଦ ଶୁଣି ମୁଁ ଗାମୁଛା ତାକୁ ଯଥା ସ୍ଥାନରେ ଥୋଇଦେଲି ଆଉ ସୁନା ପିଲା ପରି କମ୍ପ୍ୟୁଟରର ପର୍ନ ଭିଡ଼ିଓ ବନ୍ଦ କରିଦେଇ ବସିଲି। ଉମେଶ ଭାଇଙ୍କ ରୁମ୍ରୁ ଭିତରକୁ ପଶି ଆସିଲେ। ଦେଖିଲା ବେଳକୁ ସେ ଝାଳରେ ଗାଧେଇ ପଡ଼ିଥାନ୍ତି। ଉମେଶ ଭାଇ ଆସି ମୋତେ ଗାମୁଛା ମାଗିଲେ। ଡଲି, ସେ ଗାମୁଛାଟା ଦେ, ମୁଁ ଯାଇ ଗାଧେଇ ଆସେ, ଭାରି ଗରମ ହେଉଛି। ମୋ ଦେହରୁ ଯେମିତି ରକ୍ତ ଶୁଖିଗଲା। ମୁଁ କିଛି ନ କହି ତାଙ୍କୁ ଚାହିଁ ରହିଲି। ମୁଁ ଉତ୍ତର ନ ଦେବାରୁ ସେ ମୋତେ ଆଉ ଥରେ ପଚାରିଲେ, କିନ୍ତୁ ମୁଁ ଏତେ ହଡ଼ବଡ଼େଇ ଯାଇଥିଲି ଯେ କିଛି କହିଲି ନାହିଁ। ସେଠୁ ସେ ନିଜେ ଗାମୁଛା ଆଣିବାକୁ ହାତ ବଢ଼େଇଲେ। ମୁଁ ଜୋରରେ କହିଲି, ନା। ହେ, କେଡ଼େ ବୋକାଟି ମୁଁ, ଏତେ ଜୋରରେ କହିଲି। ଏବେ ଭାଇ ପକ୍କା ସନ୍ଦେହ ହେବ। ମୋ କଥା ଶୁଣି ଉମେଶ ଭାଇ ଚମକି ପଡ଼ିଲେ ଆଉ ମୋତେ ବଳ ବଳ ଆଖିରେ ଚାହିଁଲେ। କହିଲେ, ଆରେ ମୋର ଗାମୁଛା ନେବାକୁ ତମେ ମନା କାହିଁ କରୁଛ ଡଲି? ଏତକ କହି ସେ ଗାମୁଛା ନେଲେ ଆଉ ନିଜ ମୁହଁ ପୋଛିଲେ। ଗାମୁଛାରେ ତ ମୁଁ ବିୟା ରସ ପୋଛିଥିଲି। ଗାମୁଛାରେ ମୁହଁ ପୋଛି ପୋଛି ଭାଇ ବିୟାର ବାସ୍ନା ଜାଣିଦେଲେ ଆଉ ମୋତେ ଚାହିଁଲେ। ମୁଁ କିଛି କହି ପାରୁନଥାଏ। ବହୁତ ଡର ଲାଗୁଥାଏ କି କାଳେ ଏ କଥା ସେ ଆଶୁ ଭାଇଙ୍କୁ କହିଦେବେ କି ଅପାକୁ କହିଦେବେ। ମୁଁ ତ ମରିବି। କିନ୍ତୁ ଆଶୁ ଭାଇଙ୍କ ହାଲକା ହସି ଦେଇ କହିଲେ, ଓ, ଏଇଥିପାଇଁ ମୋତେ ମନା କରୁଥିଲ? ମୁଁ ଖାଲି ଚୋରଣୀଙ୍କ ପରି ଏପଟେ ସେପଟେ ଚାହୁଁଥାଏ। ତାଙ୍କ ଆଖି ସହ ଜମା ଆଖି ମିଶଉ ନଥାଏ। ଆଉ କିଛି ନ କହି ସେ ସେଠାରୁ ଚାଲିଗଲେ। ପ୍ରାୟ 6ଟା ବେଳକୁ ଆଶୁ ଭାଇ ମୋତେ ନବାକୁ ଆସିଲେ। ମୋର ତ ଗୋଡ଼ ହାତ ସବୁ ଥରୁଥାଏ। ଯଦି ଉମେଶ ଭାଇ ଆଶୁ ଭାଇଙ୍କୁ କଥା କହିଦିଅନ୍ତି ତାହେଲେ କ'ଣ ହେବ? ଏଇ କଥା ଭାବି ମୁଁ ଯେନେ ତେନେ ପ୍ରକାରେ ଦାଣ୍ଡ ଦୁଆରକୁ ଆସିଲି ଆଉ ଭାଇଙ୍କ ସହ ବସି ଘରକୁ ଆସିଲି। କିନ୍ତୁ ଆଶୁ ଭାଇଙ୍କ କଥାରୁ ମୁଁ ଜାଣିଲି ଯେ ଉମେଶ ଭାଇ ତାଙ୍କୁ କିଛି କହିନାହାନ୍ତି। ଆଶ୍ୱସ୍ତି ହେଲା ଟିକେ ଆଉ ଘରକୁ ଗଲି। ତା ଆରଦିନ ଉମେଶ ଭାଇ ମୋତେ ଫୋନ କରି ଜଲ୍ଦି ଆସିବାକୁ କହିଲେ। ତାଙ୍କର କୁଆଡ଼େ ଯିବାର ଥିଲା ତ ଜଲ୍ଦି କ୍ଲାସ୍ ସାରି ସେ ଯିବେ ବୋଲି କହିଲେ। ମୁଁ ଆଶୁ ଭାଇଙ୍କ ସହ 3ଟା ପୂର୍ବରୁ ଯାଇ ତାଙ୍କ ଘରେ ପହଞ୍ଚିଲି। ଖରା ହେଉଥିବାରୁ ଉମେଶ ଭାଇ ଆଶୁ ଭାଇଙ୍କୁ ଘରକୁ ଡାକିଲେ କିଛି ସମୟ ରହିଯିବା ପାଇଁ। ମୁଁ ଘରକୁ ଯାଇ ଦେଖେ ତ ଘରେ କେହି ନାହାନ୍ତି। ଉମେଶ ଭାଇ ମୋତେ କହିଲେ, ଯା କମ୍ପ୍ୟୁଟର ରୁମ୍ରେ ବସିବୁ। ମୁଁ ଯାଇ ବସିଥାଏ। କିଛି ସମୟ ପରେ ଆଶୁ ଭାଇ ରୁମ୍କୁ ପଶି ଆସିଲେ। ତାଙ୍କୁ ଦେଖୁ ଦେଖୁ ସେ ମଦ ପିଇଛନ୍ତି ବୋଲି ମୋର ଜାଣିବାର ବାକି ରହିଲାନି। ଟଲି ଟଲି ଆସି ମୋ କାନ୍ଧକୁ ଧରି ପକେଇଲେ ଆଉ କହିଲେ, ମୋ ସୁନ୍ଦରୀ ଶାଲୀ, ମ୍ୟାଡ଼ାମ କ'ଣ ପଢ଼ୁଛ ଦେଖ। ଏତିକି କହି ପଛପଟୁ ମୋ ଉପରେ ଆଉଜି ପଡ଼ିଲେ ଆଉ ମୋ ଦେହ ଥରିଗଲା। ମୁଁ ତାଙ୍କୁ ଠେଲି ମୋ ଦେହରୁ ଅଲଗା କରିଦେଲି ଆଉ କହିଲି, ଭାଇ, ତମେ ମଦ ପିଇଛ ବୋଲି ଅପାକୁ କହିବି କି? ଆଶୁ ଭାଇ, ହଁ କହୁନ, ତାହେଲେ ମୁଁ ବି କହିବି ତମେ ଏଠିକି ଆସି
ଉମାର ଗାମଛାରେ କି କସରତ କରୁଛ? ମୁଁ ତାଙ୍କ କଥା ଶୁଣି ଏକଦମ ଚୁପ୍ ହେଇଗଲି। ଆଶୁ ଭାଇ ମୋ ପାଖକୁ ଆସି ମୋ କାନ ପାଖରେ ତାଙ୍କ ଓଠ ରଖି ମୋ କାନ ତଲକୁ ଜିଭ ଲଗେଇ ଚାଟିଲେ ଆଉ ଗଭୀର କଣ୍ଠରେ କହିଲେ, ଡଲି, ତମେ ତ ମୋ ଅପାଠୁ ବି ଅଧିକ ସୁନ୍ଦର। ମୋ କଥା ମାନିଲେ ମୁଁ ତମ ଅପାକୁ କିଛି କହିବିନି। ସେତେବେଳକୁ ମୋର ଜାଣିବାକୁ ବାକି ନଥିଲା ଯେ ଆଶୁ ଭାଇ କ'ଣ କଥା ମାନିବାକୁ କହୁଛନ୍ତି। ମୁଁ ମନା କଲି, ତାଙ୍କୁ ବୁଝିବାକୁ ଚେଷ୍ଟା କଲି, କିନ୍ତୁ ଆଶୁ ଭାଇ ମୋ କାନକୁ ତାଙ୍କ ଦାନ୍ତରେ ରଗଡ଼ୁଥାନ୍ତି। ମୋର କିଛି କଥା ଶୁଣୁନଥାନ୍ତି। ମୁଁ ଭାବୁଥାଏ ଆଶୁ ଭାଇ ଆଗକୁ କ'ଣ କରିବେ। ସେଦିନ ପରି ଖାଲି ବିଆ ଚାଟିବେ ନା ଅଧିକ କିଛି କରିବେ। ଆଜି ସେ ମଦ ପିଇଛନ୍ତି, ଆଜି ନିଶ୍ଚିତ ବାଣ୍ଡ ପୂରେଇବେ। ଯଦି ବିଆରେ ତାଙ୍କ ବୀଜ ରହିଯାଏ ତାହେଲେ ମୁଁ ତ ପ୍ରେଗନେଣ୍ଟ ହେଇଯିବି। ହେ ଭଗବାନ, କ'ଣ କରିବି? ମୋ ଶରୀର କି ମାନସିକ ଶକ୍ତିରେ ମୁଁ ଭାଇଙ୍କୁ ପାରିବିନି। ଅଧିକ ରୋକିଲା କଲେ ସେ ଜବରଦସ୍ତି କରିବେ। ଏଇ ଭୟରେ ମୁଁ ତାଙ୍କର ବିରୋଧ କଲି ନାହିଁ ଆଉ ତାଙ୍କ ପାଖରୁ ନିଜକୁ ସମର୍ପି ଦେଲି। ଭାଇ ତାଙ୍କ ସାର୍ଟ ବଟନ ଖୋଲିବା ଆରମ୍ଭ କଲେ। ମୋର ଦୀର୍ଘ ନିଶ୍ୱାସରେ ମୋ ଛାତି ଉଠୁଥାଏ ପଡ଼ୁଥାଏ। ମନରେ ଅଜଣା ଖୁସି ଆଉ ଭୟରେ ସମର୍ପିତ ଭାବନା ଚାଲିଥାଏ। ଭାଇ ଖାଲି ଜିନ୍ସ ପ୍ୟାଣ୍ଟ ପିନ୍ଧିଥାନ୍ତି। ସେ ମୋତେ କାନ୍ଥରେ ନେଇ ଲଗେଇ ଦେଲେ ଆଉ ମୋ ହାତ ଦିଟାକୁ ଧରି ଉପରକୁ କରିଦେଲେ। ଏତିକିରେ ମୁଁ କୁର୍ତ୍ତି ଟାଣି ହେଇ ବାହାର କରିଦେଲେ। ମୁଁ ଭିତରକୁ ବ୍ଲୁ ବ୍ରା ପିନ୍ଧିଥାଏ। ମୋ ହାତକୁ ସ୍ୱାଧୀନ କରି ସେ ଦି ହାତରେ ମୋ ଦୁଇ ଦୁଧକୁ ଚିପୁଥାନ୍ତି। ମୋ ଆଖି ବୁଜି ତାଙ୍କ ଚିପିବାକୁ ମଜା ନେଉଥାଏ। ରୋକିବାକୁ ଚାହିଁଲେ ବି ମୁଁ ରୋକି ପାରୁନଥାଏ। କିଛି ସମୟ ପରେ ସଂକୋଚ ହୋଇ ଆଶୁ ଭାଇଙ୍କୁ ପଚାରିଲି, ଭାଇ, ଘରେ ଉମେଶ ଭାଇ ଅଛନ୍ତି, ସେ ଯଦି ଦେଖିଦେବେ? ଭାଇ ମୋ ଓଠରେ ତାଙ୍କ ଓଠ ମିଶେଇ ମୋତେ ଆଗ 5 ମିନିଟ୍ କିସ୍ କଲେ। ମୁଁ କିଛି ବୁଝି ପାରୁନଥାଏ। ନିଶ୍ୱାସ ନେବା ଜରୁରୀ ହେବାରୁ ସେ ମୋ ଓଠ ଛାଡ଼ିଲେ ଆଉ କହିଲେ, ମୋ ଡଲୁ ରାଣୀ, ତମେ ସେ ଚିନ୍ତା କରନା। ଆଜି ଖାଲି ତମେ ତୁମର ବିଆର ଚିନ୍ତା କର କି ଆଜି ତମେ ଚାଲି ପାରିବ ନା ନାହିଁ। କାହିଁକି ନା ମୁଁ ଆଜି ତମକୁ ପକେଇ ଉଠେଇ ଗେହିବି। ତାଙ୍କ ମୁହଁରୁ ଏକଥା ଶୁଣି ମୋ ବିଆ ଲାଜେଇଗଲା। ମୁଁ ପୁରା ହିଟ୍ ହେଇଗଲି ଆଉ ଆଶୁ ଭାଇଙ୍କ ହାତ ନେଇ ମୋ ଦୁଧ ଉପରେ ଥୋଇଦେଲି ଆଉ ଦଳିବାକୁ ଇସାରା କଲି। ନୋ ଇସାରା ବୁଝି ସେ ମୋ ଦୁଧ ଉପରେ ଝପଟି ପଡ଼ିଲେ। ବ୍ରା ଖୋଲି ଦୁଧ ଭୁଣ୍ଡି ଚୁମା ଚାନ୍ତି ତ କେବେ ନଇଁ ପଡ଼ି ଗୋଟେ ଦୁଧ ପାଟିରେ ପୁରଉଥାନ୍ତି। ମୁଁ ଏତେ ହିଟ୍ ହେଇଯାଇଥିଲି ଯେ ତାଙ୍କ ଚୁଟି ଧରି ଜୋର ଦୁଧରେ ମାଡ଼ୁଥାଏ ଆଉ କାନ୍ଥରେ ଘୋଷି ହେଇ ଚେପା ଗଳାରେ ଶିକାର ନେଉଥାଏ। ଆଉ ଜଣେ କିଏ ମୋ ପ୍ୟାଣ୍ଟ ଖୋଲିବା ଅନୁଭବ କରି ମୁଁ ଆଖି ଖୋଲି ଦେଖେ ତ ଆଶୁ ଭାଇ ଆଉ ଉମେଶ ଭାଇ ଦି ଜଣ ମୋ ଆଗରେ ଛିଡ଼ା ହେଇଛନ୍ତି। ତମେ ଭାବିଲ ମୋ ଅବସ୍ଥା ସେଠି କ'ଣ ହେଇଥିବ? ମୁଁ ଧଡ଼ପଡ଼ ହେଇ ନିଜକୁ ସମ୍ଭାଳି ଘୋଡ଼େଇବାକୁ ଚେଷ୍ଟା କଲି। ବେଳକୁ ଆଶୁ ଭାଇ ମୋ ହାତ ଧରି ପକେଇଲେ। କହିଲେ, ଲାଜ କରୁଛୁ କିଆଁ ଡଲି? ମୁଁ ଯେମିତି ତମର ଗୋଟେ ଘଇତା, ସେ ବି ସେମିତି ଗୋଟେ ଘଇତା ପରି ହବ। ଆଜି ଲାଜ ସରମ କିଛି ନାହିଁ ଡଲି। ପ୍ଲିଜ୍ ଆଜି ଆମକୁ ଟିକେ ତମ ପାଚିଲା ଆମ୍ବ ରସ ପରି ଯୌବନର ରସ ଚାଖିବାକୁ ଦିଅ। ମୋ ପାଟିରୁ କଥା ବାହାରିବା ବେଳକୁ ଉମା ଭାଇ ମୋ ପ୍ୟାଣ୍ଟ ପୁରା କାଢ଼ି ଫୋପାଡ଼ି ଦେଲେ। ମୋ ଆଗରେ ଆଶୁ ଭାଇ ପଡ଼ି ଚିଡ଼ି ଉପରୁ ମୋ ବିଆକୁ ଜିଭରେ ସଲ୍ କଲେ। ବିଆରେ ଥଣ୍ଡା ଲାଲ ବାଜିବା ମାତ୍ରେ ମୁଁ ଭିଡ଼ି ମୋଡ଼ି ହେଲି। ସିଆଡ଼େ ଆଶୁ ଭାଇ ମୋ ସାଇଡ଼ରେ ଛିଡ଼ା ହୋଇ ମୋ ଦୁଧ ଚୁଷୁଥାନ୍ତି। ତମ ଦୁଧ ତ ତମ ଅପାଠାରୁ ବି ବହୁତ ବଡ଼। କୋଉଠି କିଏ ଚିପି ଦେଇଛି ନା ନିଜେ ହାତ ମାରି ମାରି ବଢ଼େଇଛୁ ଲୋ? ଆଶୁ ଭାଇ ମୋ ଦୁଧ ଭୁଣ୍ଡି କାମୁଡ଼ି କହିଲେ। ଉମା ଭାଇ ତାଙ୍କ ଟେବୁଲ ଉପରୁ ସବୁ ଜିନିଷ ଅଡ଼େଇ ତଳକୁ ଫୋପାଡ଼ି ଦେଲେ ଆଉ ମୋତେ ଟେବୁଲ ଉପରେ ବସେଇ ଦେଲେ। ଆଶୁ ଭାଇ ମୋ ଗୋଡ଼ ଦିଟା ମେଲେଇ ଦେଲେ ଆଉ ମୋ ଚଡ଼ିକୁ ଟିକେ ସାଇଡ଼୍ କରିଦେଲେ। ମୋ ଲାଲ ଲପତପତ ବିଆ ଦେଖାଗଲା। ବିଆ ଓଠକୁ ପାଟିରେ ଟାଣିଲେ ଆଉ ତାକୁ ହାତରେ ଆଡ଼େଇ ଭିତରକୁ ଜିଭ ପୂରେଇଲେ। ଉମେଶ ଭାଇ ଟେବୁଲ ଉପରେ ଚଢ଼ିଯାଇ ମୋ ଓଠକୁ କାମୁଡ଼ି କାମୁଡ଼ି କିସ୍ କରି ଚାଲିଲେ। ମୋ ବୁଆ ସେଣ୍ଟିକୁ ରଗଡ଼ୁଥାନ୍ତି।
ମୁଁ ତ ମଲା କଣ୍ଢେଇ ପରି ସେଠି ବସି ମୋର ଦୁଇ ଭାଇଙ୍କର ମିଠା ନିର୍ଯାତନା ସହି ଚିତ୍କାର ନେଉଥାଏ। ଧୀରେ ଧୀରେ ଉମେଶ ଭାଇ ତାଙ୍କ ହାତ ସ୍ପିଡ୍ ବଢ଼େଇଲେ ଆଉ ଆଶୁ ଭାଇ ବି ଜୋର ଜୋର ବିଆକୁ ଚାଟିଲେ। ମୁଁ କଷି ବିଆ ଆଉ ବି କେତେ ସମ୍ଭାଳିଥାନ୍ତି। ସର ସର କରି ଗରମ ବିଆରୁ ସବୁ ରସ ବାହାରି ପଡ଼ିଲା। ମୁଁ ଉତ୍ତେଜନାରେ ମୋ ଗୋଡ଼ ଜାକି ଦେଲି ଆଉ ଉମେଶ ଭାଇଙ୍କ ହାତକୁ ଉଠେଇ ଧରି ପକେଇଲି। ଏତିକିରେ ଏମିତି ହେଲେ କେମିତି ହବ ରାଣ୍ଡି? ତତେ ତ ଆଜି ଜମା ଛାଡ଼ିବୁନୁ। ଉମେଶ ଭାଇ ମୋ ଚଡ଼ି ଖୋଲୁ ଖୋଲୁ କହିଲେ। ମୋତେ ତାଙ୍କ ବେଡରୁମକୁ ନେଇଗଲେ। ଯାଉ ଯାଉ ଦିଟା ଯାକ ଟୋକା ତାଙ୍କର ସବୁ କପଡ଼ା ଖୋଲିଦେଲେ। ଦି ଜଣଙ୍କର ବାଣ୍ଡ ପୁରା 90 ଡିଗ୍ରୀ ଠିଆ ହେଇଥାଏ। ଆଶୁ ଭାଇଙ୍କର 6 ଇଞ୍ଚ ବାଣ୍ଡ ହେଇଥିବ, କିନ୍ତୁ ଉମେଶ ଭାଇଙ୍କର ବାଣ୍ଡ ଦେଖି ମୋ ଆଖି ଲେଉଟିଗଲା। 8 ଇଞ୍ଚ ବିଶାଳ ବାଣ୍ଡ, ସେଥିରୁ ଖାଲି ବାଲୁଆ ରସ ବୋହୁଥାଏ। ସେମାନେ ମୋତେ ବେଡ଼ରେ ପକେଇ ଦେଲେ। ଗଦି ଏତେ ନରମ ଯେ ମୋ ଗାଣ୍ଡି ବାଜିଲା ବି ମୁଁ ଜାଣିପାରିଲିନି। ମୋତେ ଗାଣ୍ଡି ଟେକି ଆଣ୍ଠେଇ ଦେଲେ ଆଉ ଆଶୁ ଭାଇ ପଛପଟକୁ ମୋ ବିଆରେ ଗାଣ୍ଡି ପୂରେଇଲେ ତ ଉମେଶ ଭାଇ ମୋ ପାଟିରେ ତାଙ୍କ ବାଣ୍ଡ ପୂରେଇଲେ ଆଉ ଚୁଷିବାକୁ କହିଲେ। ମୁଁ କୁଆଡ଼େ ଯାଏ ଆଉ ସିଆଡ଼େ 6 ଇଞ୍ଚ ବାଣ୍ଡ ମୋ ବିଆ କବାଟ ଚିରି ଭିତରକୁ ପଶୁଥାଏ ତ ଇଆଡ଼େ ପାଟିରେ 8 ଇଞ୍ଚ ଗରମ ଲୁହା ରକମ ବାଣ୍ଡ ମୋ ପାଟିକୁ ପୂର୍ଣ୍ଣ କରୁଥାଏ। ବିଆରେ ପ୍ରଥମ ଥର ବାଣ୍ଡ ପଶୁଥିବାରୁ ମୋ ବିଆରୁ ରକ୍ତ ବହିକି ତାଙ୍କ ବେଡ଼ସିଟ୍ରେ ପଡ଼ୁଥାଏ। ମୋ ଆଖିରୁ ଲୁହ ଝରୁଥାଏ ଆଉ ଉମେଶ ଭାଇଙ୍କ ବାଣ୍ଡକୁ ଚୁଷି ନ ପାରୁଥିବାରୁ ସେ ମୋ ଚୁଟି ଧରି ମୋ ପାଟିକୁ ଗେହୁଥାନ୍ତି। ତଥାପି ଆଶୁ ଭାଇ ଛାଡ଼ୁ ନଥାନ୍ତି। ଗାଣ୍ଡିକୁ ବାଡ଼େଇ ବାଡ଼େଇ ଗେହୁଥାନ୍ତି। ମୁଁ ବି ଗାଣ୍ଡି ଟେକି ତାଙ୍କୁ ସହଯୋଗ କରୁଥାଏ। 15 ମିନିଟ୍ ମୋ ବିଆ ଖୋଲି ସାରିବା ପରେ ଆଶୁ ଭାଇଙ୍କର ବୀଜ ବାହାରିଗଲା। ସେ ତ କଣ୍ଡମ ପିନ୍ଧି ନଥିଲେ। ମୋ ବିଆରେ ଗେହି ଗେହି ସବୁ ବୀଜ ଛାଡ଼ିଦେଲେ। ତାଙ୍କ ବୀଜରେ ମୋ ବିଆ ପୂର୍ଣ୍ଣ ହେଇଗଲା ଆଉ ବିଆରୁ ଗୋଟିଏ ଧାରା ବିଆର ବୀଜ ବୋହିଲା। ତେଣୁ ମୁଁ ଉମେଶ ଭାଇ ପାଟିରେ ଗେହି ଗେହି ପାଟିରେ ବୀଜ ବାହାର କଲେ ଆଉ ମୁଁ ସୁନା ପିଲା ଭରି ସବୁ ପିଇଦେଲି। ଅବଶ୍ୟ ମୋତେ ଟିକେ ଅସନା ଲାଗିଲା, କିନ୍ତୁ ସେତେବେଳେ ଅସନା ଫସନା ଦେଖେ କିଏ ନିଶ୍ୱାସ ନେଲା ବେଳକୁ ଉମେଶ ଭାଇ ମୋତେ ପୁଣି ଓଲଟେଇ ଦେଲେ। ମୁଁ କିଛି ଭାବିବା ଆଗରୁ ଆଶୁ ଭାଇ ନଡ଼ିଆ ତେଲ ଆଣି ମୋ ଗାଣ୍ଡିରେ ଘଷିଲେ। ମୋ ଗାଣ୍ଡିରେ ସିଧା ତାଙ୍କ ବାଣ୍ଡ ପୂରେଇ ଦେଲେ। ମୁଁ ପୀଡ଼ାରେ ପ୍ରାଣ ଛାଡ଼ିଗଲା ପରି ଲାଗିଲା। ମୁଁ ଆଃ କରି ଜୋରରେ ଚିଲେଇଲି, କିନ୍ତୁ ଚିତ୍କାର ଚପେଇବାକୁ ମୋ ଆଶୁ ଭାଇ ମୋ ଓଠକୁ ତାଙ୍କ ଓଠରେ ଚାପି ଦେଇ କିସ୍ କଲେ ଆଉ ଉମେଶ ଭାଇ ତାଙ୍କ ବାଣ୍ଡରେ ମୋ ଗାଣ୍ଡିରେ ନିର୍ମମ ପରି ଚୋଦିଲେ। ମୋ ଗାଣ୍ଡି ଭିତରେ ତାଙ୍କ ବାଣ୍ଡ ଯେମିତି ଆହୁରି ବଡ଼ ହୋଇଯାଇଥାଏ। ମୁଁ କାନ୍ଦି ପକାଉଥାଏ, କିନ୍ତୁ ତାଙ୍କୁ ଅଟକାଇବାକୁ ଇଚ୍ଛା ହେଉନଥାଏ। ଅଧା ଘଣ୍ଟା ମୁଁ ଗାଣ୍ଡି ମାରିବା ପରେ ସେ ଯାଙ୍କ ବୀଜ ମୋ ଗାଣ୍ଡିରେ ଛାଡ଼ିଲେ ଆଉ ଗାଣ୍ଡି ଫୁଲ କରିଦେଲେ। ତାର 2 ଜଣଙ୍କର ମୋର 2 ସାଇଡ଼ରେ ଶୋଇଲେ। ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ମୁଁ ତ ଜମା ପାଦେ ବି ଚାଲି ପାରୁନଥାଏ। ମୋ ବିଆ ଗାଣ୍ଡି 2 ଯାକ ପୁରା ଦରଜ ହେଇଯାଇଥାଏ। ମୋତେ ଆଶୁ ଭାଇ ଟେକି ବାଥରୁମକୁ ନେଲେ ଆଉ ଗରମ ପାଣିରେ ଆମେ 3 ଜଣ ଗାଧେଇଲୁ। ଉମେଶ ଭାଇ ବେଡ଼ସିଟ୍ ଆଣି ସଫା କରି ଶୁଖେଇ ଦେଲେ। ସେତେବେଳକୁ 2 ଜଣ ମିଶି ମୋତେ ବହୁତ କିସ୍ କଲେ ଆଉ ମୋ ଦୁଧ ଚିପି ଚିପି ଖାଇଲେ। ତାପରେ ଦରଜ ଟିକେ କମିବାରୁ ଆମେ 3 ଜଣ ଖାଇଲୁ ଆଉ ସେଠାରୁ ଆଶୁ ଭାଇ ମୋତେ ନେଇ ଆସିଲେ। ଖରା ଛୁଟିରେ ଯେତେ ଦିନ ମୁଁ ଅପା ଘରେ ରହିଲି, ସେତେ ଦିନ ମୌକା ଦେଖି ବୁଲିବାକୁ ଯିବା ବାହାନାରେ ଆମେ ହୋଟେଲକୁ ଯାଇ ବହୁତ ଘିଆଁ ଖାଇଛି। ମୋତେ ପୁରା ମଜା ଦେଇଛନ୍ତି। ଆଚ୍ଛା ମୋ ଗେହ୍ଲା ଦିଅରମାନେ, ତମକୁ ଷ୍ଟୋରି କେମିତି ଲାଗିଲା ମୋତେ କମେଣ୍ଟ କରି କହିବ। ଆଚ୍ଛା କହିଲ, ତମକୁ କେମିତି ଷ୍ଟୋରି ପଢ଼ିବାକୁ ଭଲ ଲାଗେ ମୋତେ ନିଶ୍ଚୟ କହିବ ହେଲା। ତମ ଅପେକ୍ଷାରେ ରହିଲି। ଇତି ତମର ଡଲି ଭାଉଜ।